ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ ଦାବି ବା ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ଦାବି ନେଇ ସେ ଓଡ଼ିଶାର 314 ବ୍ଲକକୁ ନିଜ ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏଭଳି ଏକ ପ୍ରତିବାଦ ବା ଏଭଳି ଏକ ଆନ୍ଦୋଳନ ମାଧ୍ୟମରେ ସେ ନିଜର ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି। ତେବେ ସତ୍ୟବ୍ରତ ବାବୁ ଅଛନ୍ତି ଆଜି ଆମ ସହିତ, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା। ସତ୍ୟବ୍ରତ ବାବୁ ସ୍ୱାଗତ କରୁଛି ଅଧ୍ୟକ୍ଷ। କ'ଣ କହିବି, ଏମିତି ଗୋଟେ ନୂଆ ପଦକ୍ଷେପ ବା ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ମାନ୍ୟତା ପାଇଁ ଆପଣ ଦାବି କରୁଛନ୍ତି, ଏହାର ଲକ୍ଷ୍ୟ କ'ଣ ରହିଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି? ସାର୍, ଏବଂ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ଅଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶା 314 ବ୍ଲକକୁ ପହଞ୍ଚି ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଏ। ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ସଂଘର୍ଷ ଦିଆଯାଇଛି କି ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଜୁଲାଇ 10, 2019 ମସିହାରୁ ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଆଜି ମଧ୍ୟ କଟକ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚିଛି। ଆଜି ସୁଦ୍ଧା ମୋର ପଦଯାତ୍ରା ପହଞ୍ଚି ଆପଣଙ୍କର 513 ଦିନରେ, ଏବଂ ଏହି 513 ଦିନ ମଧ୍ୟରେ 286 ବ୍ଲକ ପହଞ୍ଚି ସାରିଛି। ୟା ମଧ୍ୟରେ 8,900 କିଲୋମିଟର ଅଧିକ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ। ଓଡ଼ିଶାକୁ ଯେଉଁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ବା କୌଣସି ଆପତ୍କାଳୀନ ସେବା ଆସିଛି, ସେ ସମୟରେ କେନ୍ଦ୍ର ସରକାର ତାଙ୍କର ସମସ୍ତ ପୁଞ୍ଜି ବା ସହାୟତା ରାଶି ଓଡ଼ିଶାକୁ ଦେଇଛନ୍ତି, ତାପରେ ବି ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଯେଭଳି ଭାବରେ ସହାୟତା ଆସୁଛି, କୌଣସି ନା କୌଣସି ଯୋଗ୍ୟ ବ୍ୟକ୍ତିକୁ ଏଠି ମିଳିପାରୁନି, ତାପରେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ହେଲେ ଅଧିକ କ'ଣ ମିଳିବ ଓଡ଼ିଶାକୁ? ସାର୍, ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ ଆଉ ସହାୟତା ଭିତରେ କୌଣସି ବି ସାମଞ୍ଜସ୍ୟ ନାହିଁ। ସହାୟତା ଗୋଟେ ଅଲଗା ଜିନିଷ, ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ ଗୋଟେ ଅଲଗା ଜିନିଷ। ଦେଖନ୍ତୁ, ଯେତେବେଳେ ଗୋଟେ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଏ, ସେ ରାଜ୍ୟର ଇନଭେଷ୍ଟର ବଢ଼େ, ଇନଭେଷ୍ଟର ବଢ଼ିଲେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୁଏ। ଆମେ ମାନୁଛେ ହଁ ସମ୍ପୂର୍ଣ୍ଣ ବେରୋଜଗାରୀ ଦୂର ନହୋଇପାରେ, ବଟ୍ କିଛି ମାତ୍ରାରେ ସହାୟକ ହୋଇପାରିବ। କେମିତି, ଧରିନିଅନ୍ତୁ ଗୋଟେ ଏରିଆ କିଛି ଇନଭେଷ୍ଟ ହେଲା, କିଛି ଦୋକାନ ବଜାର ଖୋଲିଲା, ଗାଡ଼ି ମଟର ଲାଗିଲା, ତାପରେ ଆପଣ ଦେଖନ୍ତୁ ଆପଣ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରୁଛନ୍ତି, ନର୍ଥ ଇଷ୍ଟ ଯେଉଁ ପିଲା ରହୁଛନ୍ତି ସେମାନଙ୍କୁ ଯେଉଁ ରିଲାକ୍ସେସନ୍ ମିଳୁଛି ଆମକୁ ମିଳିପାରୁନି। କ'ଣ ପାଇଁ? ଆମେ ତ ବି ତ ଜଣେ ଭାରତୀୟ ନା, ସେମାନେ ପାଉଛନ୍ତି, ଆମେ କ'ଣ ପାଇଁ ନ ପାଇବୁ? ଆମ ଓଡ଼ିଶା ପିଲା କ'ଣ ପାଇଁ ଅଧିକ ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନ କରିବେ? ତାପରେ ଆଉ ଗୋଟେ ଜିନିଷ ଯେ ଆମ ରାଜ୍ୟର ଯେଉଁ ଡେଭଲପମେଣ୍ଟ ହୁଏ, ଡେଭଲପମେଣ୍ଟର ଗୋଟେ ରେସିଓ ଥାଏ 51:49, 60:40, 70:30। ଯଦି ସ୍ପେଶାଲ ଷ୍ଟାଟସ୍ ହେଇଯାଉଛି, ଏଇଟା 90:10 ହେବ। ତାପରେ ଆପଣ ବହୁତ ସମୟରେ ପେପରରେ ପଢ଼ିଥିବେ ସାର୍, ପେପରରେ ଆସେ କି ରାଜ୍ୟକୁ ଅର୍ଥ ଆସୁଛି, କାର୍ଯ୍ୟକାରୀ ହେଇପାରୁନି, ଫେରିଯାଉଛି। ଆପଣ ପଢ଼ିଛନ୍ତି, ମୁଁ ବି ମଧ୍ୟ ପଢ଼ିଛି। ଯଦି ସ୍ପେଶାଲ ଷ୍ଟାଟସ୍ ମିଳୁଛି, ଧରିନିଅନ୍ତୁ ଆମକୁ ଏଥର କିଛି ଫାଇନାନ୍ସିଆଲ ଇୟର୍ରେ ଫଣ୍ଡିଂ ଆସୁଛି, କୌଣସି କାରଣବଶତଃ କାର୍ଯ୍ୟକାରୀ ହୋଇପାରୁନି, ସେ ରାଜ୍ୟ ଭିତରେ ରହିବ, ନେକ୍ସଟ ଇୟର୍ ରାଜ୍ୟର ଡେଭଲପମେଣ୍ଟ କାର୍ଯ୍ୟ ଲାଗିପାରିବ। ଆଜି Article 371 ଜରିଆରେ, ତାପରେ ଆମର ରୟାଲିଟି ଏବଂ ଟ୍ୟାକ୍ସ କ୍ଷେତ୍ରରେ ଆମେ ବେନିଫିଟ୍ ପାଇପାରିବା। ତା ସହିତ ଆପଣ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କହୁଥିଲେ, କେବଳ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ ସ୍ପେଶାଲ ଷ୍ଟାଟସ୍ ମାଗୁନୁ। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଇକୋନୋମିକାଲ ଭ୍ୟାକାନ୍ସ ଲୋକ ରହୁଛନ୍ତି, ତା ସହିତ ଆମର ଆଉ ଯେଉଁ ରହିଲେ ଆଦିବାସୀ ଲୋକ ରହୁଛନ୍ତି, ବା ଅନ୍ୟ ଆମେ ଆଉ ଗୋଟେ କହୁ କି ପାହାଡ଼ିଆ ବା ମାଳ ଅଞ୍ଚଳ ଆମେ ଯେଉଁମାନଙ୍କୁ କହୁଛୁ, ଏମାନଙ୍କ ଡେଭଲପମେଣ୍ଟ ପାଇଁକି ଯେତେବେଳେ ଗୋଟେ ବଜେଟ୍ ବସାଯାଏ, ବଜେଟ୍ରେ 100 ଟଙ୍କା ସ୍ଥିର କରାଗଲେ ଏକ୍ସଟ୍ରା 30% ହ୍ୟୁଜ୍ ଆମାଉଣ୍ଟ ଦିଆଯାଇଥାଏ, ଯାହାଦ୍ୱାରା କି ଆମକୁ ରାଜ୍ୟର ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟ ହେଲେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଆପଣ ଦେଖିବେ କେନ୍ଦ୍ର ସରକାରଙ୍କ ଗୋଟେ ଫୋକସ୍ ଅଛି, ଯେଭଳି ଭାବେ ଯେଉଁ ଆମର ଇଷ୍ଟର୍ନ ପାର୍ଟ ଅଫ୍ ଦ ଷ୍ଟେଟ୍ ରହିଛି, କେନ୍ଦ୍ର ସରକାର ଚାହୁଁଛନ୍ତି ଏଠି ବିକାଶ, ଏବଂ ତା ପାଇଁ ମଧ୍ୟ ଅନେକ ସ୍କିମ୍ କରିଛନ୍ତି, ତାପରେ ବି କେନ୍ଦ୍ରୀୟ ଷ୍ଟାର ବା ଆପଣ କହୁଛନ୍ତି ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍। ହଁ ସାର୍, ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କିଛି କହିନି, କି କେନ୍ଦ୍ର ସରକାର କ'ଣ କରୁଛନ୍ତି ମୁଁ ଜାଣିନି। ଓଡ଼ିଶାର ଡେଭଲପମେଣ୍ଟ ପାଇଁ କି ଓଡ଼ିଆ ଆଉ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ମୋର ସଂଗ୍ରାମ ଜାରି ରହିଛି, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ଆପଣ ଯେଉଁ କହୁଛନ୍ତି ପଲିଟିକ୍ସ ଆଡ଼କୁ ପଶିଗଲେ, ମୁଁ ତାପରେ କହିଦେଉଛି ଆପଣଙ୍କୁ। 1996 ମସିହାରେ ପ୍ରଥମେ ଆମ ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀବଲ୍ଲଭ ପଟ୍ଟନାୟକ, ସିଏ ବି ସେତେବେଳେ ଡିମାଣ୍ଡ କରୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସିଏ ବି ଡିମାଣ୍ଡ କରୁଥିଲେ, ଆଉ ଯିଏ ଭାରତୀୟ ଜନତା ପାର୍ଟି ଆପଣ ଯେଉଁ କେନ୍ଦ୍ର ସରକାର କଲେ, ସେମାନେ ଏବେ ବି ଓଡ଼ିଶା ପାଇଁ ଗୋଟେ ନାରା ଦେଉଛନ୍ତି ସ୍ପେଶାଲ ଷ୍ଟାଟସ୍ ପାଇଁ। ଆପଣ ଜାଣିଥିବେ, ଆଗ ମାଟି ପରେ ପାର୍ଟି, ଆପଣ ଶୁଣିଥିବେ ନାରା। ସେଥିପାଇଁ ଇଏ କୌଣସି ରାଜନୀତି ଦଳର ବିଷୟ ନୁହେଁ, ଇଏ 4.5 କୋଟି ଓଡ଼ିଆଙ୍କ ବିଷୟ, 4.5 କୋଟି ଜନସାଧାରଣଙ୍କ ବିଷୟ। ଆପଣ ସାରା ଓଡ଼ିଶାର ଗୋଟିଏ ବ୍ଲକରୁ ଗୋଟିଏ ବ୍ଲକ ଆପଣ ବର୍ତ୍ତମାନ ଯାଉଛନ୍ତି, ଆପଣଙ୍କର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ତ, ବିଶ୍ୱାସ ଅଛି ଆପଣଙ୍କୁ? ସାର୍, ଗଣମାଧ୍ୟମ ହେଉଛି ବହୁତ ବଡ଼ ପାୱାର,
ଗଣମାଧ୍ୟମ ପହଞ୍ଚି ମାନେ ଅଲରେଡ଼ି ପହଞ୍ଚି ସାରିଲାଣି, ପହଞ୍ଚି ପାରିବ ଅଲରେଡ଼ି ପହଞ୍ଚି ସାରିଲାଣି, ପହଞ୍ଚି ସାରିଲେ ମୁକ୍ତିକାନ୍ତ ବିଷୟରେ ଆମେ ଦେଖିଥିଲୁ ସେ ଯେତେବେଳେ କୌଣସି ଦାବି ନେଇକରି ଯାଇଥିଲେ ସେମାନେ ସେ ବି ଗୋଟେ ଆପଣଙ୍କ ଉପରେ ପଦଯାତ୍ରା ଆରମ୍ଭ କରିଥିଲେ, ତାଙ୍କ ପଛରେ କୌଣସି ନା କୌଣସି ଗୋଟେ ରାଜନୈତିକ ଦଳ ଥିଲା, ଆପଣଙ୍କ ପଛରେ କୌଣସି ରାଜନୈତିକ ଦଳ ଅଛି କି? ମୁଁ ବ୍ୟକ୍ତିଗତ ହିସାବରେ ଚାଲିଛି, ମୋ ପଛରେ କିଛି ସାମ୍ବାଦିକ ସାର୍ମାନେ ସହଯୋଗ କରୁଛନ୍ତି, ବଟ୍ ମୁକ୍ତିକାନ୍ତଙ୍କୁ ପଛରେ ରାଜନୈତିକ ଦଳ ଥିଲେ, ବଟ୍ ମୁଁ ତ ଜାଣିନି ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା, ମୁଁ ବ୍ୟକ୍ତିଗତ ହିସାବରେ ପ୍ରୟାସ ଚାଲିଛି। ଯଦି ସରକାର ଦାବି ନ ଶୁଣନ୍ତି ତେବେ ଆହୁରି କ'ଣ ଆପଣ ଯୋଜନା କରିବେ ବୋଲି ବା ଆନ୍ଦୋଳନକୁ ଆହୁରି ଟିକେ ବ୍ୟାପକ କରିବେ ବୋଲି ଭାବିଛନ୍ତି? ନିଶ୍ଚିନ୍ତ, ଯେତେବେଳେ ମୋର ବର୍ତ୍ତମାନ ପଦଯାତ୍ରା ଚାଲିଛି, ଆପଣ ଭିନ୍ନ ପନ୍ଥା ଆହୁରି ମଧ୍ୟ ଗ୍ରହଣ କରାଯିବ, ଯିଏ ପର୍ଯ୍ୟନ୍ତ ସଫଳ ନ ହୋଇଛି ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ନିଶ୍ଚିନ୍ତ ଭାବେ ପ୍ରତିକ୍ରିୟା ଦେଖୁଥିଲେ, ଯେ ପର୍ଯ୍ୟନ୍ତ ଆନ୍ଦୋଳନ ସଫଳ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ଭାବେ ଆନ୍ଦୋଳନ ଜାରି ରହିବ।